ବିଦ୍ୟାଳୟ ହେବ ସୁରକ୍ଷିତ, ଲାଗିବ ସିସିଟିଭି, ହେଲେ ସିସିଟିଭି ଯୋଜନା ଏବେ ଶୀତଳ ଭଣ୍ଡାରରେ, ବିପଦ ଆସିଲେ ବଢ଼ିବ ଚିନ୍ତା, ହେଲେ ସ୍କୁଲ ପଡ଼ିଛି ମୁକୁଳା, ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସୁରକ୍ଷା ଦୃଷ୍ଟିରୁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ସରକାରଙ୍କ ଘୋଷଣା ଏବେ ଶୀତଳ ଭଣ୍ଡାରରେ। କାଁ ଭାଁ କେତୋଟି ବିଦ୍ୟାଳୟକୁ ବାଦ ଦେଲେ ଅଧିକାଂଶ ସ୍ଥାନରେ ଏହା ଲାଗିପାରି ନାହିଁ। ଦିଲ୍ଲୀ ରିୟାନ୍ ସ୍କୁଲରେ ଛାତ୍ରକୁ ହତ୍ୟା ପରେ ବିଦ୍ୟାଳୟର ସୁରକ୍ଷା ନେଇ ସମଗ୍ର ଦେଶରେ ସ୍ୱର ଉଠିଥିଲା। ସେତେବେଳେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ସିସିଟିଭି ଲଗାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ଏହି ସିସିଟିଭି କିଭଳି ଲାଗିବ ଓ ଏଥିପାଇଁ ଅର୍ଥ କେଉଁଠାରୁ ଆସିବ ସେ ନେଇ କିଛି କୁହାଯାଇନଥିଲା। ଇତିମଧ୍ୟରେ ଘୋଷଣାକୁ ବର୍ଷେ ପୂରିବାକୁ ଯାଉଥିଲେ ମଧ୍ୟ ସରକାରୀ ବିଦ୍ୟାଳୟଗୁଡ଼ିକରେ ସିସିଟିଭି ଲଗାଇବା କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜ୍ୟର ସହରାଞ୍ଚଳରେ ଥିବା କେତୋଟି ହାତ ଗଣତି ବଡ଼ ବଡ଼ ବିଦ୍ୟାଳୟରେ ସ୍କୁଲ କର୍ତ୍ତୃପକ୍ଷ ସିସିଟିଭି ଲଗାଇଥିବା ବେଳେ ଅର୍ଥ ଓ ଭିତ୍ତିଭୂମି ଅଭାବରୁ ଅଧିକାଂଶ ବିଦ୍ୟାଳୟରେ ଏହି ବ୍ୟବସ୍ଥା ହୋଇପାରିନାହିଁ। ବିଦ୍ୟାଳୟର ସିସିଟିଭି ଲଗାଇବା ପାଇଁ 30-40 ହଜାର ଟଙ୍କା ଆବଶ୍ୟକ ପଡ଼ୁଥିବା ବେଳେ ଏହି ଅର୍ଥ କେଉଁଠୁ ଆସିବ ବୋଲି ପ୍ରଧାନ ଶିକ୍ଷକମାନେ ପ୍ରଶ୍ନ କରୁଛନ୍ତି। ରାଜ୍ୟ ସରକାର ହାଇସ୍କୁଲଗୁଡ଼ିକରେ ମରାମତି ଲାଗି ବର୍ଷକୁ ଓପେପା ପାଣ୍ଠିରୁ 7 ହଜାର ଟଙ୍କା ଦେଉଥିବା ବେଳେ ରାମସାରୁ 50 ହଜାର ଟଙ୍କା ମିଳୁଛି। ଏହି ଅର୍ଥରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ମରାମତି, ବାର୍ଷିକ ଉତ୍ସବ, କ୍ରୀଡ଼ା ଓ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ସିସିଟିଭି ଲଗାଇବା ପାଇଁ ଅର୍ଥ ଅଣ୍ଟୁ ନାହିଁ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଯୋଜନା କାର୍ଯ୍ୟକାରୀ ହେବା ପରେ ଯେଉଁ କେତେକ ବିଦ୍ୟାଳୟ ହାତରେ ଅର୍ଥ ରହିଛି ସେଠାରେ ଭିତ୍ତିଭୂମି ଅଭାବରୁ ସିସିଟିଭି ଲଗାଇବା ପାଇଁ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉଛନ୍ତି। ସରକାରୀ ହିସାବ ଅନୁଯାୟୀ ଏବେ ବି ରାଜ୍ୟର 70%ରୁ ଅଧିକ ବିଦ୍ୟାଳୟରେ ବିଜୁଳି ବ୍ୟବସ୍ଥା ନାହିଁ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଏହି ସ୍ଥିତି ଅତ୍ୟନ୍ତ ସଙ୍ଗୀନ। କେବଳ ବିଜୁଳି ନୁହେଁ, ରାଜ୍ୟର ସଂଖ୍ୟାଧିକ ବିଦ୍ୟାଳୟରେ ପାଚେରୀ ମଧ୍ୟ ନାହିଁ। ଜଗତସିଂହପୁର ଭଳି ଉପକୂଳ ଜିଲ୍ଲାରେ 801 ପ୍ରାଥମିକ, 341 ଉଚ୍ଚ ପ୍ରାଥମିକ ଓ 110 ଉଚ୍ଚ ବିଦ୍ୟାଳୟରେ ପାଚେରୀ ବ୍ୟବସ୍ଥା ହୋଇପାରିନାହିଁ। ଅନ୍ୟ ଜିଲ୍ଲାର ହିସାବ ନ କହିବା ଭଲ, ବିଜୁଳି ଓ ପାଚେରୀ ବ୍ୟବସ୍ଥା ନଥିବାରୁ ଅର୍ଥ ଥିଲେ ବି ଅନେକ ବିଦ୍ୟାଳୟରେ ସିସିଟିଭି ଲଗାଇ ପାରୁନାହାନ୍ତି। ଏହାଛଡ଼ା ବହୁ ବିଦ୍ୟାଳୟର ରାତ୍ର ଜଗୁଆଳି ବ୍ୟବସ୍ଥା ବି ନାହିଁ। ମେଟ୍ରିକ୍ ପରୀକ୍ଷା ସମେତ ବିଦ୍ୟାଳୟଗୁଡ଼ିକରେ ଆୟୋଜିତ ହେଉଥିବା ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ସମୟରେ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ସଂସ୍ଥା ଭଡ଼ାରେ ସିସିଟିଭି ଆଣି ବିଦ୍ୟାଳୟରେ ଲଗାଉଥିବା ବେଳେ ସରକାରଙ୍କର ଘୋଷଣା ଅନୁଯାୟୀ କିନ୍ତୁ ହୋଇପାରୁନାହିଁ। ଇତିମଧ୍ୟରେ ରାଜ୍ୟ ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଅଧୀନରେ ଥିବା 7 ହଜାର ଛାତ୍ରୀ ନିବାସରେ ସିସିଟିଭି ଲଗାଇବା ଲାଗି ସରକାର ଘୋଷଣା କରିବା ସହିତ ଏହି କାର୍ଯ୍ୟକୁ ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମକୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଟେଣ୍ଡର ଜାରି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ସିସିଟିଭି ଲଗାଇବା ଯୋଜନା କେବଳ ଘୋଷଣାରେ ରହିଅଛି, ଏଥିପାଇଁ ଅର୍ଥ ବ୍ୟବସ୍ଥା ନାହିଁ କି ଭିତ୍ତିଭୂମିର ବି ବ୍ୟବସ୍ଥା ନାହିଁ। ସିସିଟିଭି ନଥିବା ଯୋଗୁଁ ସହରାଞ୍ଚଳରେ ଥିବା ବିଦ୍ୟାଳୟ ପରିସରରେ ନିଶା ସେବନଠାରୁ ହତ୍ୟାକାଣ୍ଡ ଭଳି ଘଟଣା ଘଟୁଥିଲେ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସିସିଟିଭି ଲଗାଇବା କେବଳ କାଗଜ କଲମରେ ସୀମିତ ରହିଥିବା ବେଳେ ଯୋଜନା ଏବେ କେବଳ ଯୋଜନାରେ ହିଁ ରହିଯାଇଛି, ପୁଣି କେତେବେଳେ ଅଘଟଣ ଯେ ନ ଘଟିବ ତାହା କହିବା ଅସମ୍ଭବ। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ବୋଲି ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ୍ ଟିଭି.com। ନମସ୍କାର।